ସବୁଠି ଦାଦନ ଦୁଃଖ। ଚବିଶ ବର୍ଷର ବିଜେଡି ସରକାରରେ ସରୁନି ଦାଦନ ଯନ୍ତ୍ରଣା। କେତେବେଳେ ଫେରୁଛି ଶବ ତ ଆଉ କେତେବେଳେ ସୀମା ଟପୁଛି ନିର୍ଯାତନା। ଅପାର ସମ୍ଭାବନା ଥିବା ଓଡ଼ିଶାରେ ନିଜ ଲୋକଙ୍କୁ କାହିଁକି ମିଳୁନି କାମ। ଚବିଶ ବର୍ଷର ବିଜେଡି ସରକାର ଦେବ କି ଜବାବ। କାହିଁକି ରାଜ୍ୟ ପାଲଟିଛି ଏବେ ଦାଦନଗଡ଼। କାହିଁକି ମୁହଁ ଖୋଲୁନାହାନ୍ତି ମୁଖିଆ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ନରଣଗଡ଼ ଗାଁର ଅଜୟ ବେହେରା ଅର୍ଥ ରୋଜଗାର ଆଶାରେ ପୁନା ଯାଇଥିଲେ, ହେଲେ ଫେରିଛନ୍ତି ସବୁ ହୋଇ। ଶୁକ୍ରବାର ଆମ୍ବୁଲାନ୍ସ ଯୋଗେ ଅଜୟଙ୍କ ମୃତଦେହ ଜନ୍ମମାଟିକୁ ପହଞ୍ଚିଛି। ମାତ୍ର ପହଞ୍ଚିବା ପରେ ପୋଲିସ ଓ ଠିକାଦାରଙ୍କ ସଲାସୁତ୍ରାରେ ଥାନା ପରିସରରେ ମୂଲଚାଲ ହେଉଥିବା ଦେଖିବାକୁ ମିଳିଥିଲା। ଏପଟେ ଅଜୟକୁ ଠିକାଦାର ସୁପରଭାଇଜର ମିଶି ମାରିଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ମୁଁ ବି ଅନୁରୋଧ କରୁଛି ଆମର ପ୍ରଶାସନକୁ ପ୍ଲସ୍ ଆମର ଏମ୍ଏଲ୍ଏ ମହାଦେବଙ୍କୁ, ଯିଏ ଆମର ରାଜନର ଗୌରବ, ଯିଏ ସବୁ ମାନେ ଉନ୍ନତ ଧରଣର ଯେଉଁ କାମ ସବୁ କରୁଛନ୍ତି, ତାଙ୍କର ଯେଉଁ ନାଁ ଫିଟିଛି। ମୁଁ ବି ଚାହୁଁଛି ଇଏ କଥା ଟିକେ ଧ୍ୟାନ ଦିଅନ୍ତୁ। ଗୋଟେ ଗରିବ ଲୋକ, ଛଅଟା ତା'ର ଝିଅ ଏପାନ୍ତ ବାହା ହୋଇନାହାନ୍ତି, ତା ବାପ ଯେଉଁଭଳିଆ ଏବେ ଅବସ୍ଥାରେ ଅଛନ୍ତି, କାନ୍ଦୁଛନ୍ତି। ନିଜେ ମୁଁ ଯାଇ ଦେଖିକି ଆସିଲି, ଯେଉଁ ଦୁଃଖର ବିଷୟ, ଏପାନ୍ତ ଡେଟ୍ ଫେରିଯାଉଛି, ବାପା ମାଆଙ୍କ କତି ନଯାଇ ଏବେ ମାନେ ଡେଟ୍ ବଡ଼ି ଫେରିଯାଉଛି, ସେଇଟା ଭାରି ଦୁଃଖର ବିଷୟ। ରିଶ୍ତେଦାର କାହାଣୀ ହୃଦୟରାମ ସୁବେଶୀଧର ଖଡ଼ାଇ ବିନା ଖାନା ପିନା ଖାଣିକିଲି। ସେପଟେ ଭଦ୍ରକ ଜିଲ୍ଲା କେନ୍ଦୁଆପଦା ଓ ଭଣ୍ଡାରୀ ପୋଖରୀ ମହୁରା ମୁଣ୍ଡ ସାହିର ଗାଁ ଆଦିବାସୀ ଶ୍ରମିକମାନେ ଦାଦନ ଖଟିବାକୁ ଯାଇ ମାଡ଼ ଖାଇ ଫେରିଛନ୍ତି। ଗୁଜରାଟର ଏକ ଘରୋଇ ସୂତାକଳ କାମ କରୁଥିଲେ, ସେଠାରେ ତାଙ୍କୁ ମାସିକ ଦରମା ନଦେବାରୁ ଏବଂ ଅଭିଯୋଗ କରିବାରୁ ସେମାନଙ୍କୁ ମାଡ଼ ମାରିବା ଧମକ ଦିଆଗଲା। ଭୟରେ ଘରକୁ ଫେରିଛନ୍ତି ଦାଦନ ଶ୍ରମିକ। ଆମର ଦେହ ଖରାପ ହେଲା, ପଇସା ମାଗିନୁ, ପେମେଣ୍ଟ ଟାଇମ୍ ବି ହେଇଥିଲା, ପ୍ରାୟ ପିଲାଙ୍କର ବି ପେମେଣ୍ଟ ହେଇଯାଇଥିଲା, ଆମକୁ ଦେଲେନି ପେମେଣ୍ଟ, କହିଲେ 20 ତାରିଖ 25 ତାରିଖ ଏମିତିଆ କହିଲେ, ପିଲା ଆସିଲେ ପେମେଣ୍ଟ ଦେବୁ ନହେଲେ ନାହିଁ। ତା'ପରେ ପେମେଣ୍ଟ ମାଗିବାକୁ ଗଲା ପରେ ବାଡ଼େଇଲେ, ବାଡ଼େଇଲା ପରେ ଆମେ କେସ୍ କନୁ, କେସ୍ କରିବା ପାଇଁ ଗନୁ ପୋଲିସ ଷ୍ଟେସନ। ପୋଲିସ ଆସିଲେ, ତା'ପରେ ବୁଝାବୁଝି କଲେ, ତା'ପରେ ପିଲାକୁ ମେଡ଼ିକାଲରେ ପକାଇନୁ। ତା'ପରେ ଭଲ ମାନେ ଭଲ ହେଇନଥିଲା, ଆମେ ତ ପଳେଇ ଆସିନୁ, ସେମାନେ ଆହୁରି ମାରିବାର ଥିଲା, ସେଥିପାଇଁ ଆମେ ଲୁଚିକି ପଳେଇ ଆସିନୁ। ତାଙ୍କ ପଇସା ମାଗିବାରୁ ସେ ସମସ୍ତଙ୍କୁ ମାରିକି ପୁଣି ଧମକ ଦେଇକି ସମସ୍ତଙ୍କୁ ମାରିକି ମୁଣ୍ଡ ମୁଣ୍ଡ ଫଟେଇ ଦେଇଥିଲେ। ଧମକ ଦେଲା, ଆମେ କେତେ ପିଲାଙ୍କୁ ଏଠି ମାରିକି ସବୁ ହାଣିକି ପକାଇଦେବୁ, ତୁମକୁ ବି ମାରିକି ଏଠି ପକାଇବୁ। ଓଡ଼ିଶାରେ ତ କିଛି କାମ ମିଳୁନି, ସେଇଥିପାଇଁ ବାହାରେ ଯାଇକି ଆମେ ଖଟିବା ହେଲା ଗରିବ ଲୋକ। ନୂଆପଡ଼ା ଜିଲ୍ଲାରେ ଥମୁନି ଦାଦନ ଯନ୍ତ୍ରଣା। ପେଟ ପାଟଣା ପାଇଁ ବାହାରକୁ ଯାଇ ଦାଦନ, ଏବେ ନିଖୋଜ। କୋମନା ଥାନା ଅନ୍ତର୍ଗତ କଣ୍ଟାପାଲି ଗାଁର ରୁକ୍ମଣ ଶବର ଦାଦନ ଖଟିବାକୁ ଯାଇ ନିଖୋଜ ହୋଇଥିବା ବେଳେ ଅଭିଯୋଗ ଆସିଛି। ରୁକ୍ମଣ ବାଙ୍ଗାଲୋରକୁ ନଭେମ୍ବର ଶେଷ ସପ୍ତାହରେ ଯାଇଥିଲେ, ସେଠାକୁ ଗଲା ପରେ ତାଙ୍କର କିଛି ଖୋଜ ଖବର ନାହିଁ। ମୋର ସ୍ୱାମୀ ବାଙ୍ଗାଲୋରକେ ଗଲେ କମେ ଖେଇଯେ, ନିଖୋଜ ହେଇଯାଇଛ। 21 ତାରିଖ ଗଲେ, ସେନ 23 ତାରିଖ ପହଞ୍ଚିଲେ, ଆରୁ ସେ ରାତି 8-9 ବଜେ ନିଖୋଜ ହେଇଯାଇଛ। ମାସ ଗୋଟେ ହେଲାନ ମୋର ପୁଅକେ ଦେଖା ନାହିଁ, ପୁଅ ପୁଅ ବୋଲି ପେଟ ଅନାଇନି, ଆଙ୍କି ନିନ୍ଦ ନାହିଁ, ଯେ ନ ଅଛେ ହେଲେ ଆଙ୍କି ଆଙ୍କି ମୁଁ ଅନୁରୋଧ କରୁଛେ, ଯେ ନହେଲେ ମୁଇଁ ଖୋଜି ଆଣି ଦିଅନ୍ ମୋର ପୁଅ, ମୁଇଁ ପେଟର ଗଞ୍ଜାକେ ପୁରିଛେ। ବଲାଙ୍ଗୀର ଜିଲ୍ଲାରେ ପ୍ରତିଦିନ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ବେଳେ ଉଦ୍ଧାର ହେଉଛନ୍ତି ଶହ ଶହ ଶ୍ରମିକ। ଗତ 2 ଦିନ ଭିତରେ ପାଟନାଗଡ଼ରୁ 32, ବେଲପଡ଼ାରୁ 12 ଦାଦନ ଶ୍ରମିକ ଉଦ୍ଧାର, ଏଥିସହ ଜଣେ ଦାଦନ ଦଲାଲ ମଧ୍ୟ ଗିରଫ ହୋଇଛନ୍ତି। ତଥାପି ଜିଲ୍ଲାରେ କମୁନି ଦାଦନ ଯନ୍ତ୍ରଣା। କଲ୍ଲାମାରରୁ ବିଜୟନଗର ଯାଉଥିନୁ, ପୋଡ଼ଛାବର ଛକ ନେ କାମ ଦାମ ତ ନାଇଁ ମିଲ୍ବାର ଆଜ୍ଞା, ଇଟା ତ ସରକାରର ଭୁଲ୍ ହେ, ସରକାର ତ ଯୁଗାବାର କଥା ନା କାମ, ସେଥିର୍ଲାଗି ଆମେ ମଜୁରିରେ ଯିବାର ପଡ଼ୁଛେ। ଇଆଡ଼େ କାମ ଦାମ ନାଇଁ ମିଲ୍ଲା ବୋଲି ତ ଯାଉଥିନୁ, ସରକାରର ଭୁଲ୍ ଅଛି, ଆମର ଆଡ଼େ ତ ନାଇଁ ଦେବାର କାମ, ସେଥିର୍ଲାଗି ତ ଆମେ ଯାଉଥିନୁ। ଆର ସରକାରୀ ତଥ୍ୟ ଆଧାରରେ 2015-2019 ଭିତରେ 142 ଜଣ ଦାଦନ ଶ୍ରମିକ ଅକାଳରେ ମୃତ୍ୟୁମୁଖରେ ପଡ଼ିଛନ୍ତି। ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଶ୍ରମିକ ବାହାର ରାଜ୍ୟକୁ ଯାଉଛନ୍ତି, ହେଲେ ଜିଲ୍ଲା ପ୍ରଶାସନ ପାଖରେ ଖବର ନାହିଁ। ଏଠି ପ୍ରଶ୍ନ ଉଠୁଛି, ମାଳମାଳ ସରକାରୀ ଯୋଜନା ସତ୍ତ୍ୱେ କାହିଁକି ବାହାର ରାଜ୍ୟକୁ ଯାଉଛନ୍ତି ପରିଶ୍ରମୀ ଓଡ଼ିଆ? କେବେ ନିଜ ଅଞ୍ଚଳରେ କାମ ପାଇବେ
ଓଡ଼ିଆ ଶ୍ରମିକ ଚବିଶ ବର୍ଷର ବିଜେଡି ସରକାରରେ ଏହା ବିଫଳତା ନୁହେଁ କି? ଦାଦନ ଯନ୍ତ୍ରଣା ଅନୁଭବ କରିବାକୁ ଆଉ କେତେ ପ୍ରମାଣ ଦରକାର? ଆଉ କେତେ ଓଡ଼ିଆଙ୍କ ଯନ୍ତ୍ରଣାଦାୟକ ମୃତ୍ୟୁ ପରେ ଖୋଲିବ ରାଜ୍ୟ ସରକାରଙ୍କ ଆଖି? ଏହା ଚବିଶ ବର୍ଷର ବିଜେଡି ସରକାରର ପୁରୁଷାର୍ଥ ଉପରେ ଉଠାଇଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।